ନମସ୍କାର। ଦେଖନ୍ତୁ, ଆଜିର ନିଯୁକ୍ତି ରହିଛି ଆପଣଙ୍କର IDBI ବ୍ୟାଙ୍କ ତରଫରୁ ଆପଣଙ୍କର ଏସି ଆସିଷ୍ଟାଣ୍ଟ ମ୍ୟାନେଜର 600 ପଦବୀ ରହିଛି ଅଲ୍ ଇଣ୍ଡିଆ ଲେବୁଲ ପାଇଁ। ତ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ଆପଣ ରହିବ, ଗ୍ରାଜୁଏସନ୍ ପାସ୍ ରହିବ। ତ ବନ୍ଧୁ, ଡିଟେଲ୍ସ କ'ଣ ରହିବ, କେମିତି ଆପ୍ଲାଏ କରିବେ, ଟୋଟାଲ ଏଇ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଙ୍ଗ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଦେଖନ୍ତୁ, IDBI ବ୍ୟାଙ୍କ ଆଡ଼ଭର୍ଟାଇଜମେଣ୍ଟ ରଖୁଛି, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଥ୍ରୁରେ ମୁଁ ଆପଣଙ୍କୁ କହୁଛି। ଏଠି ଆପଣଙ୍କ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କୁ କହୁଛି, ଗ୍ରାଜୁଏସନ୍ ପାସ୍ ଆପଣ ଦରକାର, ମିନିମମ୍ 21 ବର୍ଷରୁ ଆପଣଙ୍କ 28 ବର୍ଷ ଦରକାର, ଆଜ୍ ଅନ୍ 1/6/2019 ସୁଦ୍ଧା। ଡେଟ୍ ଅଫ୍ ଅନଲାଇନ୍ ଟେଷ୍ଟ ଆପଣ କରାଯିବ 21/7/2019 ଆପଣଙ୍କର ଜୁଲାଇ 21 ଆପଣଙ୍କର ଅନଲାଇନ୍ ଟେଷ୍ଟ କରାଯିବ। ନମ୍ବର ଅଫ୍ ସିଟ୍ କହୁଛି ଆପଣଙ୍କର 600 ଆପଣଙ୍କର ଜେନେରାଲ୍ ପାଇଁ 273, ଏସ୍ସି ପାଇଁ 90, ST ପାଇଁ 45 ଏବଂ EWS ପାଇଁ 30, ଯାହାଦ୍ୱାରା ଆପଣଙ୍କର OBC ପାଇଁ ମଧ୍ୟ ରହିଛି 162। ଆଉ ରିକ୍ରୁଟମେଣ୍ଟ କେମିତି କରାଯିବ, ଫାଷ୍ଟ ଆପଣ ଡାଉଟ୍ କ୍ଲିୟର କରୁଛି, ଆପଣ ରିଟର୍ନ ଟେଷ୍ଟ ଦେବେ ବା ଇଣ୍ଟରଭ୍ୟୁ ଦେବେ। କ୍ୱାଲିଫାଇ କଲା ପରେ ଆପଣଙ୍କୁ ମାନିପାଲ ସ୍କୁଲ ଅଫ୍ ବ୍ୟାଙ୍କିଂ ବାଙ୍ଗାଲୋର ଆପଣଙ୍କ ସେଠି ଆପଣଙ୍କୁ ଆପଏଣ୍ଟମେଣ୍ଟ କରାଯିବ। ଆପଏଣ୍ଟମେଣ୍ଟ କ୍ୟାଣ୍ଡିଡେଟ୍ ଇନ୍ IDBI ବ୍ୟାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର ସବଜେକ୍ଟ ଟୁ ଦେଆର୍ ସକ୍ସେସଫୁଲି କମ୍ପ୍ଲିଟିଂ 1 ଇୟର୍ PGDBF କୋର୍ସ। ଆପଣଙ୍କୁ 1 ଇୟର୍ PGDBF କୋର୍ସ ସହିତ ଆପଣଙ୍କୁ ସେଠି ମାନେ ହେଲା ପରେ ଫୁଲଫିଲ୍ କଲା ପରେ ଆପଣଙ୍କୁ ଯାଇକି ବ୍ୟାଙ୍କରେ ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ରୂପେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ ଏବଂ ସେ ଯେଉଁ କୋର୍ସ ହେବ ଆପଣ ରିଟର୍ନ ଆଉ ଇଣ୍ଟରଭ୍ୟୁ କ୍ୱାଲିଫାଇ କଲା ପରେ ଆପଣଙ୍କୁ ବ୍ୟାଙ୍କ ତା'ର ନିଜେ ଲୋନ୍ କରିକି ଆପଣଙ୍କୁ ସେଠି ନେଇ ଟ୍ରେନିଂ କରାଇବ। 9 ମାସ ଟ୍ରେନିଂ ରହିବ ଆପଣଙ୍କର, ତା'ପରେ ପ୍ରାକ୍ଟିକାଲ ଆପଣ 3 ମାସ କରାଯିବ ଏବଂ ସେଇ 9 ମାସ ଭିତରେ ମଧ୍ୟ ଆପଣଙ୍କୁ ସାଲାରୀ ମିଳିବ ଏବଂ ଆପଣଙ୍କର 1 ଇୟର୍ ପରେ ଆପଣଙ୍କୁ ଯାଇକି ଆସିଷ୍ଟାଣ୍ଟ ମ୍ୟାନେଜର ରୂପେ ଆପଣଙ୍କର ବ୍ୟାଙ୍କକୁ ଆପଣ ଯେକୌଣସି ପର୍ଟିକୁଲାର ବ୍ୟାଙ୍କରେ ଆପଣଙ୍କୁ ମ୍ୟାନେଜର ରୂପେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଆପଣଙ୍କୁ ଏଠି ରହିଛି ଆପଣଙ୍କର ଏଠି 700 ଟଙ୍କା ରହିଛି ଯେଉଁମାନେ OBC ଆଉ ଜେନେରାଲ କ୍ୟାଣ୍ଡିଡେଟ୍ସ, ବାକି SST ବା PWD ପାଇଁ ଆପଣଙ୍କୁ ରହିଛି 150 ଟଙ୍କା। କେମିତି ଆପ୍ଲାଏ କରିବେ, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଆପଣ କରିବାକୁ ପଡ଼ିବ, ପେମେଣ୍ଟ ଫି ଦେବେ, ସ୍କାନ୍ ଫଟୋଗ୍ରାଫ ସିଗ୍ନେଚର୍ ଯାହା ବି ଆପଣ ଅଛି ସବୁ ସ୍କାନ୍ କରି ଅପଲୋଡ଼ କରିବେ। ଆପଣଙ୍କୁ ଏଠି IDBI ବ୍ୟାଙ୍କ ଯିବେ, କ୍ୟାରିୟର ପେଜ୍ ଓପନ୍ କରିବେ, ଲିଙ୍କ ଓପନ୍ କଲା ପରେ ଆଡ଼ମିସନ୍ ଟୁ ମାନିପାଲ ସ୍କୁଲ ଅଫ୍ ବ୍ୟାଙ୍କିଂ 2019-20 କ୍ଲିକ୍ କରି ଆପ୍ଲାଏ ଅନଲାଇନ୍ କରିବେ। ବାକି ଯାହା ବି ଇନଫର୍ମେସନ୍ ଅଛି ଆପଣ ସବୁ ଡିଟେଲ୍ସ ପୁଟ୍ କରିବେ, ଫଟୋ ଅପଲୋଡ଼ ସିଗ୍ନେଚର୍ ସବୁ କଲା ପରେ ଆପଣ ପେମେଣ୍ଟ କରିବେ, ପେମେଣ୍ଟ କରି ସବମିଟ୍ କରିବେ ଆଉ ପେମେଣ୍ଟ ଅନଲାଇନ୍ ମାଧ୍ୟମରେ କରିବେ। ଏଠି ଆପଣଙ୍କର ଟେଷ୍ଟ ରହିବ, ଦେଖନ୍ତୁ ନମ୍ବର ଅଫ୍ କୋଶ୍ଚିନ୍, ମ୍ୟାକ୍ସିମମ୍ ମାର୍କ କେତେ ରହିବ, ଆପଣଙ୍କର ଟୋଟାଲ 200 ମାର୍କ ରହିବ, 2 ଘଣ୍ଟା ଟାଇମ୍ ଆପଣଙ୍କୁ ଦିଆଯିବ, ଇଂଲିଶ ରିଜନିଂ ମ୍ୟାଥ୍ ଆଉ GK। ଆଫ୍ଟର ଜଏନିଂ ବ୍ୟାଙ୍କ ସର୍ଭିସ ଆଜ୍ ଆସିଷ୍ଟାଣ୍ଟ ମ୍ୟାନେଜର ଆପଣଙ୍କୁ ଗ୍ରେଡ୍ ଏ ଆପଣଙ୍କୁ ମନ୍ଥଲି ଏଠି ପାଇବେ ଆପଣଙ୍କୁ ପାଖାପାଖି 42,000 ପର୍ ମନ୍ଥ ଆପଣଙ୍କୁ ପାଇବେ। ସ୍କେଲ୍ ପେ ଆପଣ ରହୁଛି 23,700 ସ୍କେଲ୍ ପେ ପର୍ ମନ୍ଥ ରହୁଛି, ବାକି ଆପଣ TADA ମିଶି ଆପଣଙ୍କୁ ହୋଇଯିବ। ଏଠି ଆପଣଙ୍କର ଯେତେବେଳେ ଟ୍ରେନିଂ ଟାଇମ୍ ଆପଣଙ୍କର 9 ମନ୍ଥ ଟ୍ରେନିଂ ପାଇବେ, ସେଠି ଆପଣ ଷ୍ଟାଇପେଣ୍ଡ ପାଇବେ 2500 ଷ୍ଟାଇପେଣ୍ଡ ପାଇବେ, ବାକି ଯେଉଁ 3 ମାସ ଆପଣଙ୍କୁ ଇଣ୍ଟର୍ନସିପ୍ ପାଇଁ ବ୍ୟାଙ୍କକୁ ପଠାଯିବ ସେ 3 ମାସ ଆପଣଙ୍କୁ 10,000 ପର୍ ମନ୍ଥ ଦିଆଯିବ। ବାକି ଦେଖନ୍ତୁ ଆଉ ଯାହା ବି ଡିଟେଲ୍ସ ରହିଛି ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ କହିବି। ଏଠି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କ ରହିବ ଓଡ଼ିଶା ପାଇଁ ଅଛି, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର ଆଉ ସମ୍ବଲପୁର, ଏ 3 ଜାଗା ଅଛି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଅଛି, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର ଆଉ ସମ୍ବଲପୁର।
ବାକି ଦେଖନ୍ତୁ ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରି